ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଗୁପ୍ତାଙ୍ଗ ବହୁତ ଛୋଟ ହୋଇଥାଏ ଏବଂ ତାଙ୍କର ମାଂସପେଶୀ ଦୁର୍ବଳ ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିବା ବେଳେ ସେମାନେ ଲଜ୍ଜିତ ଅନୁଭବ କରନ୍ତି। ବନ୍ଧୁଗଣ, ଏହି ସମସ୍ୟା ପାଇଁ ସେମାନେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରନ୍ତି ନାହିଁ, ତା ସହିତ ସେମାନେ କୌଣସି ଡକ୍ଟରଙ୍କୁ ମଧ୍ୟ ସେୟାର କରନ୍ତି ନାହିଁ, କାରଣ ସେମାନେ କହିବାକୁ ଲଜ୍ଜିତ ହୁଅନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନେ ଦୟାକରି ଏଥିପାଇଁ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଲିଙ୍ଗ ମୋଟା ଏବଂ ଲମ୍ବା ହେବା ପାଇଁ ଗୋଟିଏ ଚମତ୍କାର ତେଲ ବିଷୟରେ କହିବାକୁ ଯାଉଛି। ଯେଉଁ ତେଲଟିକୁ ଆପଣ ନିଜ ଲିଙ୍ଗରେ ଲଗାଇବା ଦ୍ୱାରା ଆପଣଙ୍କର ଲିଙ୍ଗ ଯଦି ଆପଣଙ୍କର 5 ଇଞ୍ଚ ଅଛି, ତାହେଲେ ଆପଣଙ୍କର ଧୀରେ ଧୀରେ 8 ଇଞ୍ଚ ହେବାକୁ ଲାଗିବ। ଯଦି ଆପଣଙ୍କର ମାଂସପେଶୀ ଦୁର୍ବଳ ଅଛି, ତାହେଲେ ମଧ୍ୟ ମୋଟା ହେବାକୁ ଲାଗିବ। ଯଦି ଆପଣଙ୍କର ମାଂସପେଶୀ ଦୁର୍ବଳ ଅଛି, ତାହେଲେ ଆପଣଙ୍କର ମାଂସପେଶୀ ମଧ୍ୟ ସବଳ ହେବାକୁ ଲାଗିବ। ଏହି ଲିଙ୍ଗ ବୃଦ୍ଧି ତେଲ ଆପଣ କେମିତି ଆମଠାରୁ ପାଇପାରିବେ ଏବଂ କେମିତି ଏହାକୁ ବ୍ୟବହାର କରିପାରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଯଦିଚ ଆପଣଙ୍କର ଲିଙ୍ଗ ଛୋଟ ଅଛି କିମ୍ବା ତା ସହିତ ଦୁର୍ବଳ ମଧ୍ୟ ଅଛି, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ତେଲଟି ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ। ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି ଏହି ତେଲଟିକୁ କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଯଦିଚ ଆପଣଙ୍କର ଲିଙ୍ଗ 5 ଇଞ୍ଚ ଅଛି, ତାହେଲେ ଆପଣ ଏହି ତେଲଟିକୁ 3ଟି ତେଲ ଦିଆଯିବ ଆପଣଙ୍କୁ 3 ମାସର କୋର୍ସ। ଆପଣମାନେ କେମିତି ଏହାକୁ ବ୍ୟବହାର କରିବେ ଦେଖନ୍ତୁ, ପ୍ରତ୍ୟେକ ଦିନ ରାତ୍ର ସମୟରେ ଗୋଟିଏ ଟାଇମ୍ ଫିକ୍ସ କରିବେ, ଯେଉଁ ସମୟରେ ଆପଣ ଏହି ତେଲଟିକୁ 3 ବୁନ୍ଦା ନେବେ ଏବଂ ନିଜ ଲିଙ୍ଗରେ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିସାରିଲା ପରେ ଏକା ଆପଣ ଏହି ତେଲଟିକୁ ଲଗାଇବେ। ଯଦି ଆପଣ ଏହାକୁ ଲଗାଇକି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ ନାହିଁ, ପ୍ରଥମେ ଆପଣ ସମ୍ପର୍କ ରଖିବେ, ତାହାପରେ ଏହାକୁ ଲଗାଇବେ। ଏହିଭଳି ଆପଣ ଯଦି 3 ମାସ ପର୍ଯ୍ୟନ୍ତ କରନ୍ତି, ତାହେଲେ ଆପଣଙ୍କର ଲିଙ୍ଗ 5 ଇଞ୍ଚରୁ 8 ଇଞ୍ଚ ହେବାକୁ ଲାଗିବ, ତା ସହିତ ମୋଟା ହେବ। ତା ସହିତ ଆପଣଙ୍କର ଯଦି ମାଂସପେଶୀ ଦୁର୍ବଳ ଅଛି, ତାହେଲେ ଆପଣଙ୍କର ମାଂସ ମଧ୍ୟ ଭଲ ଭାବରେ ଟାଇଟ୍ ହୋଇ ରହିବାକୁ ଲାଗିବ, ତା ସହିତ କଠିନ ମଧ୍ୟ ହେବାକୁ ଲାଗିବ। ତ ଆପଣ ଏହାକୁ କେମିତି ବ୍ୟବହାର କରିବେ ତାହା ମୁଁ ଜଣାଇଦେଲି। ତ ଏହି ତେଲର ମୂଲ୍ୟ ହେଉଛି 1600 ଟଙ୍କା। ଯଦି ଆପଣଙ୍କୁ ଏହି ତେଲ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତେଲର ନାମ ହେଉଛି TBC ଓଡ଼ିଆ ଅଏଲ୍। ଯଦି ଆପଣଙ୍କୁ TBC ଓଡ଼ିଆ ଅଏଲ୍ ବା ଏହି ତେଲ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତେଲର ମୂଲ୍ୟ ହେଉଛି 1600 ଟଙ୍କା। ଆପଣ ଫୋନ୍ପେ ଗୁଗୁଲ୍ ପେରେ ପେ କରନ୍ତୁ, ତାପରେ ଆପଣଙ୍କର ଠିକଣା ଦିଅନ୍ତୁ କିମ୍ବା ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ କୋରିୟର ହେଉ କିମ୍ବା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ ଅନୁଯାୟୀ ଆମେ ପଠାଇଦେବୁ, ଯାହାଦ୍ୱାରା ଆପଣଙ୍କୁ 7ରୁ 8 ଦିନ ଭିତରେ ଏହି ତେଲଟି ଆପଣଙ୍କ ଘରକୁ ପହଞ୍ଚିଯିବ। ତାପରେ ଆପଣ ଆମକୁ ଫୋନ୍ କରିକି ଆଉ ଥରେ ବୁଝି ପକାଇବେ କେମିତି ଆପଣ ଏହାକୁ ୟୁଜ୍ କରିବେ। ଯଦି ଆପଣଙ୍କୁ ଏହି ତେଲ ଦରକାର ଅଛି ନିଜର ଲିଙ୍ଗ ବୃଦ୍ଧି କରିବା ପାଇଁ, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଯଦି ଦରକାର ଅଛି, ତାହେଲେ ହିଁ ଆପଣମାନେ ଯୋଗାଯୋଗ କରନ୍ତୁ, ଯଦି ଦରକାର ନାହିଁ, ତାହେଲେ ଆପଣ ଦୟାକରି ଯୋଗାଯୋଗ କରିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।